ଆମ ଜୀବନର ଲକ୍ଷ୍ୟ ଆମକୁ ସବୁବେଳେ ମିଳିଯିବ ଏତେ ସହଜରେ ଏହା ସମ୍ଭବ ହୋଇନଥାଏ। ଆଜି ଆମେ କହିବା କି ଆପଣ କିପରି କିଛି କଥା କହିବା ଦ୍ୱାରା ଆମେ ସଫଳ ହୋଇପାରିବା। ଆଜି ଆମେ କହିବା କି କିଭଳି ଭାବେ ଆପଣ ନିଜ ଇଚ୍ଛା କରିପାରିବେ। ଆପଣମାନେ ନିଜକୁ ସବୁବେଳେ ଅନ୍ୟମାନଙ୍କ ଅପେକ୍ଷା ପଛକୁ ଦେଖାଇଥାନ୍ତି, କିନ୍ତୁ ଆପଣ ଏହା ମଧ୍ୟ ଜାଣିଥିବେ କି ଏହା ଆମ ପାଇଁ କ'ଣ କାହା ପାଇଁ ମଧ୍ୟ ଭଲ ହୋଇନଥାଏ। ଆପଣ ସକାଳୁ ଉଠିବା ମାତ୍ରେ ଏକଥା କହିପାରନ୍ତି। ଆପଣ ସବୁବେଳେ ଏହା କୁହନ୍ତି କି ଆପଣ ଯାହା ବି କହୁଛନ୍ତି କିମ୍ବା ଆପଣ ଯାହା କରିବା ପାଇଁ ଯାଉଛନ୍ତି ତାହା ଭଲ ଅଟେ। ଆମକୁ କେହି ହରାଇ ପାରିବେନି। ଆପଣ ସକାଳୁ ଉଠି ଏହି 5ଟି ମାରାତ୍ମକ ବାକ୍ୟ କହିବା ଦ୍ୱାରା ଆପଣଙ୍କ ଜୀବନରେ ସବୁବେଳେ ଖୁସି ଲାଗି ରହିବ। ଆପଣମାନେ ଜାଣି ରଖନ୍ତୁ କି ପ୍ରଥମେ ସକାଳୁ ଉଠିବା ପରେ ଆପଣମାନେ ମନରେ ସବୁବେଳେ ଏ କଥା କୁହନ୍ତୁ ଓ ଏହାକୁ ଆପଣ ସବୁଦିନ ସକାଳେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ କହିବା ଆରମ୍ଭ କରିଦିଅନ୍ତୁ। ଏକ କଥା ଆପଣ ସବୁବେଳେ ମନେ ରଖିବେ କି ଆପଣ ଯାହା ବି କରିବେ କିମ୍ବା ଆପଣ ଏହାକୁ କହିବେ, ମୁଁ ସବୁଠାରୁ ବେଷ୍ଟ ଅଟେ। ମୁଁ ସବୁକିଛି କରିପାରିବି। ମୋ ପାଇଁ କିଛି ବି ଅସମ୍ଭବ ନାହିଁ। ଯେଉଁ ବି ସମୟରେ ହେଉନା କାହିଁକି ଆପଣ ଏହାକୁ ପାରି କରିପାରିବେ। ଭଗବାନ କହିଛନ୍ତି କି ଆମକୁ ସବୁ ପ୍ରକାର ଶକ୍ତି ଦେଇଥାନ୍ତି। ଆମେ ନିଜ ଇଚ୍ଛାରେ ଯାହା ଚାହେଁ ତାହା ଆପଣ କରିପାରିବେ। ରାକ୍ଷସ ସବୁବେଳେ ଖରାପ କହିଥାଏ। ଏହା ସହ ଆପଣ ଏହା ମଧ୍ୟ କୁହନ୍ତୁ କି ଭଗବାନ ସବୁବେଳେ ମୋ ସହ ଅଛନ୍ତି। ଏହା ସହ ଆପଣ ଏହା ମଧ୍ୟ କୁହନ୍ତୁ କି ଆଜିର ଦିନ ମୋର। ମୁଁ ଯାହା ଚାହିଁବି ତାହା ଆଜି ସେୟା ନିଶ୍ଚିନ୍ତ ଭାବେ କରିବି। ସବୁବେଳେ ନିଜକୁ ଅନ୍ୟମାନଙ୍କ ସହ ନୁହେଁ, ସେମାନଙ୍କ ଠାରୁ ଉଚ୍ଚରେ ଚିନ୍ତା ରଖନ୍ତୁ। ଆପଣ ଭାବନ୍ତୁ କି ଆପଣଙ୍କୁ ହରାଇବାର କ୍ଷମତା କେବଳ ଆପଣଙ୍କର ହିଁ ଅଛି। ଆଉ କେହି ଆପଣଙ୍କୁ ହରାଇ ପାରିବେ ନାହିଁ। ଆପଣ ସବୁବେଳେ କୁହନ୍ତୁ କି ମୁଁ ଜଣେ ବିଜେତା। ଆପଣମାନେ ଏହା ସହ ମଧ୍ୟ କୁହନ୍ତୁ କି ମୁଁ ସବୁବେଳେ ସବୁଙ୍କ ଭଲ କରିବା ପାଇଁ ଚେଷ୍ଟା କରିବି।